ମୁଁ ଆନନ୍ଦପୁର ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ, ବିଜୁ ଜନତା ଦଳର ବନ୍ଧୁମାନେ, ଯୁବବର୍ଗ, ସ୍ପେଶିଆଲି ମା ମାଉସୀ ମାନଙ୍କୁ ଶ୍ରେୟ ଦେବି ଯେ ତାଙ୍କ ଆଶୀର୍ବାଦରେ ଆଜି ଯେଉଁଟାକି ମୋର ବିଜୟ ହୋଇଛି। ତେଣୁ ସର୍ବପ୍ରଥମେ ମୋର ମୁଦ୍ଦା ରହିବ ମା ମାନଙ୍କର ଯାହା ଅସୁବିଧା ଅଛି ତାକୁ ପୂରଣ କରିବି। ନିଶ୍ଚିତ ତ ମୁଁ ବହୁତ ଖୁସି ଅଛି ଯେ କି ମୋର ବନ୍ଧୁମାନେ ଆନନ୍ଦପୁର ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣ ମୋ ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଏବଂ ମୁଁ ଯେଉଁ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଥିଲି ମା ମାଉସୀ ମାନଙ୍କର ଆଶୀର୍ବାଦ ମୋ ପ୍ରତି ବହୁତ ଥିଲା। ତେଣୁ ମୁଁ ଜାଣିଥିଲି ଯେ ମୁଁ ନିଶ୍ଚୟ ବିଜୟ କରିବି। ତାପରେ ମୁଖ୍ୟତଃ ମୋର ଆଜି ଗୋଟେ ପୂଜା ଥିଲା, ବାର୍ଷିକ ପୂଜା ମଙ୍ଗଳା ପୂଜା। ମୋର ଦୃଢ଼ ବିଶ୍ୱାସ ଥିଲା ଯେହେତୁ ମୋର ବାର୍ଷିକ ପୂଜା ଦିନ ଆମର କାଉଣ୍ଟିଂ ହେଉଛି, ମୋତେ କେହି ହରାଇ ପାରିବେ ନାହିଁ। ମୁଖ୍ୟ ଶ୍ରେୟ ଆନନ୍ଦପୁର ନିର୍ବାଚନ ମଣ୍ଡଳର ସମସ୍ତ ଭୋଟର ମାନଙ୍କୁ, ବିଜୁ ଜନତା ଦଳ ଭୋଟର ମାନଙ୍କୁ। ଆନନ୍ଦପୁର ନିର୍ବାଚନ ମଣ୍ଡଳର ଯେଉଁପରି ବିଧାୟକ ପ୍ରାର୍ଥୀ ଚାହୁଁଥିଲେ ସେଇଭଳି ବିଧାୟକ ପ୍ରାର୍ଥୀ ମିଳିଛି। ଉଚ୍ଚ ଶିକ୍ଷିତ, ନିଃସ୍ୱାର୍ଥପର ଏବଂ ଧର୍ମପରାୟଣ ବ୍ୟକ୍ତି ସେ। ତେଣୁ ଆମେ ବିଜୟ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ଜନତା ଦଳ କର୍ମୀମାନଙ୍କର ଆମେମାନେ ବହୁତ ଖୁସି ଅଛୁ। ଇଞ୍ଚଳ ଗାଁ ବହୁତ ଖୁସି ଅଛି, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ବହୁତ ଖୁସି ଅଛି।